ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା ଆଜି ସକାଳ 7 ଘଣ୍ଟା ସମୟରେ କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ନିକଟରୁ 9 ଜଣ ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ କଣ୍ଟାବାଞ୍ଜି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ 7 ଘଣ୍ଟା ସମୟରେ କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ନିକଟରୁ ବେଲପଡ଼ା ବ୍ଲକର ଯୁବା ଗାଁର 2 ଜଣ ପୁରୁଷ 7 ଜଣ ମହିଳା ଦାଦନ ଶ୍ରମିକକୁ ଉଦ୍ଧାର କରିବା ସହ 7 ଜଣ ଛୁଆ ମଧ୍ୟ ଉଦ୍ଧାର କରାଯାଇଛି। ଆର ଏଇଟା ଥାନା ବାଲି ଧରିଲେ ଆରୁ ଷ୍ଟେସନରୁ ଏଇଟା ଆମକେ ଇନକେ ଆଣିଲି ଆଜି ସକାଳେ ଟ୍ରେନରେ ନିଜେ ନେଇ ଆସିଥିଲା ଆଜ୍ଞା ଟ୍ରେନରେ ଟ୍ରେନ ନେଇ ଆସିଥିଲି ଏଇଟା ଆମେ ହେନ ଷ୍ଟେସନରେ ଥିଲୁ ଆରୁ ଆଉ ଗଲେ ଧରି ଆଣିଲି ଆଜ୍ଞା ହେଇଗଲାନ ବଜାର ଦୋଷୀ ଆଜ୍ଞା ଯାଉଛୁ ନ ହେନ୍ତା ତ ସବୁବେଳେ ଆନା ଜାନା ଯାଉଛୁ ଆଉଛୁ ଏସବୁ ଏନ୍ତା ହବ ବୋଲି କେହି ଜାଣିଛୁ ଆଜ୍ଞା କାଣା ଆଜ୍ଞା ଏଇନା ତ କବାରେ କାମ ନେଇ ମିଳିବା ଏନ କାମ ନେଇ ମିଳିବାର ବେଲେ ଇହାଦି ଧାନ କଟା ସରିଗଲା ବେଲେ ଆର୍ କାମ ନେଇ ମିଳିନ ଖରା ମାସେ ସେଥିପାଇଁ ଏଇଟା ପଇସା ଛିନି କରି ଯୁଛୁ ଆଜ୍ଞା ଏଡ଼ ମାସ ଏଇଟା ତ ଆଜ୍ଞା 32,000 2 ଜଣ ହେତ୍କି ନ ଆରୁ ହଁ ଆଧାର କାର୍ଡ଼ ଆଜ୍ଞା ଛିନି ଦେବାର ଖଲି ପତ୍ର ଆଜ୍ଞା ରହିନି ଶୁଣ। ପୋଲିସ ଏହି ପରିପ୍ରେକ୍ଷୀରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଦାଦନ ସର୍ଦ୍ଦାରକୁ ଗିରଫ କରିବାରେ ବିଫଳ ହୋଇଛି କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।